ଜୟ ଜଗନ୍ନାଥ ମହାପ୍ରଭୁ। କ'ଣ ଆଜ୍ଞା, ଅଧିକ ଶୀତ ଲାଗୁଛି ବୋଲି ଆପଣ ଚିନ୍ତିତ ଅଛନ୍ତି କି? ପ୍ରତିଦିନ ଆପଣ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। କେବଳ ଆପଣ ନୁହନ୍ତି, ଆମ ମହାପ୍ରଭୁ ଜଗତପତି ଜଗନ୍ନାଥ ମଧ୍ୟ ଆଜ୍ଞା ଶୀତ ବସ୍ତ୍ର ପରିଧାନ କରନ୍ତି। ହଁ ଆଜ୍ଞା, ଶୀତଳ ଷଷ୍ଠୀ ଠାରୁ ଯିଏ ଦାରୁ ବିତନୁ ଧାରଣ କରିକି କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି, ସିଏ ଆଜ୍ଞା 7 ଦିନ ପର୍ଯ୍ୟନ୍ତ ସାତଟି ରଙ୍ଗର ଶୀତ ବସ୍ତ୍ର ପରିଧାନ କରନ୍ତି। ଏବଂ ଆମ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସେ, କ'ଣ ମହାପ୍ରଭୁଙ୍କୁ ବି ଶୀତ ହୁଏ? ହଁ ଆଜ୍ଞା, ମହାପ୍ରଭୁଙ୍କୁ ଯେମିତି ଭୋକ ହୁଏ, ସିଏ ମଧ୍ୟ ଭାତ ଡାଲି ଖାଆନ୍ତି। ମହାପ୍ରଭୁଙ୍କୁ ନିଦ ହୁଏ, ସିଏ ମଧ୍ୟ ଆମ ପରି ଶୋଇଯାଆନ୍ତି। ଠିକ୍ ସେମିତି ମହାପ୍ରଭୁଙ୍କୁ ଖରାରେ ଗରମ ମଧ୍ୟ ହୁଏ, ତାଙ୍କ ଦେହରୁ ଝାଳ ବାହାରେ, ସିଏ ଚନ୍ଦନ ଯାତ୍ରା କରିବା ପାଇଁ ପଳେଇ ଯାଆନ୍ତି। ଠିକ୍ ସେମିତି ଆଜ୍ଞା, ମହାପ୍ରଭୁଙ୍କୁ ମଧ୍ୟ ଶୀତ ଦିନରେ ଶୀତ ହେଇଥାଏ। ସେ ଘୋଡ଼ ଲାଗି ବେଶରେ ଦର୍ଶନ ଦିଅନ୍ତି। ଘୋଡ଼ ଲାଗି ଅର୍ଥାତ୍ ତାଙ୍କ ଦେହ ସାରା ସବୁ ଜାଗାରେ କପଡ଼ା ଘୋଡ଼େଇ ହେଇକି ଥିବ, କେବଳ ଆଖି ଦୁଇଟା ଦେଖାଯାଉଥିବ। ପୁରା ଘୋଡ଼ ଲାଗି ବେଶ, ଯାହା ଦୁର୍ଲଭ ବେଶ ଅଟେ। ଆପଣ କେବେ ଦେଖିଥିବେ କି ନାହିଁ ସେଇଟା ସନ୍ଦେହ, କିନ୍ତୁ ଦେଖିବା ନିହାତି ଆବଶ୍ୟକ। ଗୋଟିଏ ଥର ସମୟ ବାହାର କରିକି ନିଶ୍ଚିତ ଭାବରେ ଆପଣ ଶ୍ରୀମନ୍ଦିରକୁ ଯାଆନ୍ତୁ, ଏଇ ଦୁର୍ଲଭ ଘୋଡ଼ ଲାଗି ବେଶର ଦର୍ଶନ କରନ୍ତୁ। କଥାଟା ଛୋଟ ହେଲେ ବି ସତ ଆଜ୍ଞା। ଜୟ ଜଗନ୍ନାଥ।